ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଜିଓଗ୍ରାଫି ୱିଥ୍ ସଞ୍ଜୟ ପୁରୋହିତ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଆଗାମୀ ନେକ୍ସଟ ଭିଡ଼ିଓ ପାଇଁ ସୂଚନା ଆସିବ। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମେ ବିଷୟରେ ଆଲୋଚନା କରିବା। ଆଜି ହେଉଛି ପଢ଼ିବା ଆମେ ପୃଥିବୀର ମାନଚିତ୍ର ବିଷୟରେ, ୱାର୍ଲଡ଼ ମ୍ୟାପ୍ ବିଷୟରେ ପଢ଼ିବା ଏବଂ ୟୁନିଟ୍ ଟୁର ପୁରା complete map work, unit 2 population ଚାପ୍ଟରର complete ଆମେ ମ୍ୟାପ୍ ୱାର୍କ ପଢ଼ିବା। ତ ମ୍ୟାପ୍ ୱାର୍କରେ ଆମେ ପ୍ରଥମେ ଯିବା ସର୍ବାଧିକ ମାନବ ବିକାଶ ସୂଚକ ବିଶିଷ୍ଟ ଦେଶ। ଆମର ହ୍ୟୁମାନ୍ ଡେଭଲପମେଣ୍ଟରେ ହାଏଷ୍ଟ କାର ସୂଚକାଙ୍କ ଅଛି? ତ ହାଏଷ୍ଟ ସୂଚକାଙ୍କ ହେଉଛି ଆମର 2018 ମସିହାରେ ନରୱେ, ଯାହାକି ୟୁରୋପ ମହାଦେଶର, ଏବଂ 2021 ମସିହା ତଥ୍ୟ ଆଧାରରେ ସୁଇଜରଲ୍ୟାଣ୍ଡ। ଦୁଇଟା ଯାକ ଆମର ଅଛନ୍ତି ୟୁରୋପ ମହାଦେଶରେ। ଆମେ ୱାର୍ଲଡ଼ ମ୍ୟାପ୍ରେ ଦେଖିବା ସେ ଜାଗାଟା କେଉଁ ଜାଗାରେ ଅଛି ଆମେ ଦେଖିବା। ତ ଆମେ ଦେଖିବା ପ୍ରଥମଟା ଯେଉଁଟା ହେଉଛି ଆମର ନରୱେ। ନରୱେ ହେଉଛି ୟୁରୋପ ମହାଦେଶର, ଏଇଟା ହେଉଛି ନରୱେ ଏବଂ ସୁଇଜରଲ୍ୟାଣ୍ଡ, ଯାହାକି 2021 ମସିହା ତଥ୍ୟ ଆଧାରରେ ହ୍ୟୁମାନ୍ ଡେଭଲପମେଣ୍ଟର ହାଏଷ୍ଟ ଅଛି ସୁଇଜରଲ୍ୟାଣ୍ଡରେ। ତାହା ବି ୟୁରୋପ ମହାଦେଶର, ଏଇଟା ହେଉଛି ସୁଇଜରଲ୍ୟାଣ୍ଡ। ତ ଦୁଇଟି ହେଉଛି ଏଇଟା ଆମ, ଗୋଟେ ହେଉଛି ନରୱେ ଆଉ ଗୋଟେ ହେଉଛି ସୁଇଜରଲ୍ୟାଣ୍ଡ। ତ ଦ୍ୱିତୀୟ ପ୍ରଶ୍ନ ଥିଲା ଆମର ପୃଥିବୀର ସର୍ବନିମ୍ନ ମାନବ ବିକାଶ ସୂଚକ ବିଶିଷ୍ଟ ଦେଶ। ତ 1 ନମ୍ବର ଥିଲା ଆମ ହାଏଷ୍ଟ, 2 ନମ୍ବର ହେଲା ଲୋଏଷ୍ଟ। ତ ଲୋଏଷ୍ଟ ହେଉଛି ଆମର 2021 ମସିହାର ଡାଟା ଅନୁସାରେ ଦକ୍ଷିଣ ସୁଦାନ ଆଉ 2018 ମସିହା ଡାଟା ଅନୁସାରେ ନାଇଜର। ତ ଆମେ ଦକ୍ଷିଣ ସୁଦାନ ପାଖକୁ ଯିବା। ଆମେ ଆଫ୍ରିକା ମହାଦେଶର ମିଡ଼ିଲ୍ ପୋର୍ସନରେ ଦେଖନ୍ତୁ, ଏଇଟା ହେଲା ସୁଦାନ। ପୁରା ମିଡ଼ିଲ୍ ପୋର୍ସନରେ ଦେଖନ୍ତୁ, ସୁଦାନ ଅଛି ମିଡ଼ିଲ୍ ପୋର୍ସନରେ ଏବଂ ନାଇଜର ତା ପାଖରେ ଅଛି, ନାଇଜର। ତ ଆମର ଆଫ୍ରିକା ମହାଦେଶରେ ଦୁଇଟା ଆମର ଯେଉଁଟା କଣ୍ଟ୍ରି ଅଛି, ଗୋଟେ ହେଲା ଦକ୍ଷିଣ ସୁଦାନ ଆଉ ଗୋଟେ ଅଛି ନାଇଜର, ଯେଉଁଟାକି ହ୍ୟୁମାନ୍ ଡେଭଲପମେଣ୍ଟରେ ସବୁଠାରୁ କମ୍ ଅଛି ତାଙ୍କର। ଏବଂ ତୃତୀୟ ପ୍ରଶ୍ନ ହେଉଛି ବର୍ତ୍ତମାନ ବିଶ୍ୱର ସର୍ବାଧିକ ଜନବହୁଳ ଦେଶ। ବିଶ୍ୱର ସର୍ବାଧିକ ଜନବହୁଳ ଦେଶ, ବିଶ୍ୱର ସର୍ବାଧିକ ଜନବହୁଳ ଦେଶ ଯେଉଁଟା ଦେଖିବା ଆମେ, ସର୍ବାଧିକ ଜନବହୁଳ ଦେଶ ହେଉଛି ଆମେ 2023 ମସିହାରେ ଭାରତ। ଚୀନକୁ ଆମର ଜନସଂଖ୍ୟାର ଅତିକ୍ରମ କରି ବର୍ତ୍ତମାନ ପୃଥିବୀର ସର୍ବାଧିକ ଆମର ୱାର୍ଲଡ଼ ପପୁଲେସନ୍, ହାଏଷ୍ଟ ପପୁଲେସନ୍ ହେଉଛି ଭାରତ ଏବଂ 2011 ମସିହାରେ ଚୀନ। ତେଣୁ ଆମ ଉତ୍ତରଟା 2023 ମସିହା ଅନୁସାରେ ଭାରତ ହେବ ଏବଂ 2011 ମସିହା ଅନୁସାରେ ଚୀନ ହେବ। ତ ଭାରତ ଦେଖନ୍ତୁ, ଏଇଟା ହେଲା ଭାରତର ଚିହ୍ନ ଦିଆହେଇଛି, ଦୁଇର ଥାର୍ଡ଼, ମିଡ଼ିଲ୍ ପୋର୍ସନରେ ଅଛି ଦୁଇର ଥାର୍ଡ଼। ଏଇଟା ହେଲା ଭାରତ ଏବଂ ଚୀନ ଯେଉଁଟାକି ଆମେ ଦେଇଛୁ, ଏଇ ପାଖରେ ହେଲା ଚୀନ। ଏଇଟା ହେଉଛି ଆମର ଚୀନ, ଆମ ଉପରେ ଅଛି ଚୀନ। ତ ଆମର ଭାରତ ବି ଆନ୍ସର୍ ହେଇପାରିବ ଏବଂ ଚୀନ ବି ହେଇପାରିବ। ଏବଂ IV question ହେଉଛି ପୃଥିବୀର ସର୍ବାଧିକ ଘନତ୍ୱ ଥିବା ମହାଦେଶ। ଆମ ପୃଥିବୀର କେଉଁ ମହାଦେଶରେ ସର୍ବାଧିକ ଘନତ୍ୱ ଦେଖାଯାଏ? ସେଟା ହେଉଛି ଏସିଆ ମହାଦେଶ। ଏସିଆ ମହାଦେଶରେ ସର୍ବାଧିକ ଦେଖାଯାଏ। ଏଇଟା ହେଉଛି ଏସିଆ ମହାଦେଶର, ଆମେ ଚୀନ ପାଖରେ ଜାଗା ଦେଇଛୁ, ଚିହ୍ନା ଦେଇଛୁ ଆମେ ଏସିଆ ମହାଦେଶ। ତ ଏସିଆ ମହାଦେଶରେ ସର୍ବାଧିକ ଦେଖାଯାଏ। ଏବଂ 5 ନମ୍ବର ପ୍ରଶ୍ନ ହେଉଛି ବିଶ୍ୱର ସର୍ବାଧିକ ଘନତ୍ୱ ଥିବା ଦେଶ। 5 ନମ୍ବର, ବିଶ୍ୱର ସର୍ବାଧିକ ଘନତ୍ୱ ଥିବା ଦେଶ, ସେଟା ହେଉଛି ମାକାଓ, ଆମର ଚାଇନା। ଆମର ଏସିଆ ମହାଦେଶର ଚାଇନାରେ ମାକାଓ ଦେଶଟା ଅଛି। ତ ମାକାଓରେ ସର୍ବାଧିକ ଆମର ଅଛି, ଆମର ବିଶ୍ୱର ସର୍ବାଧିକ ଘନତ୍ୱ ଅଛି ମାକାଓ। ମାକାଓ ଅଛି ଚାଇନାରେ ଏବଂ ଚାଇନା ମାକାଓ ଦେଖନ୍ତୁ, ଚାଇନାର ଆଗରୁ ଚିହ୍ନା ଦେଇଥିଲି ଏଇ ଯେ ଏଇଟା ହେଲା ମାକାଓ। ଏଇଟା ମାକାଓ, ଆମ ମାକାଓ, ମାକାଓ, ମାକାଓ ହେଉଛି ଆମର, ଏଇଟା ହେଉଛି ମାକାଓ। ମାକାଓ, ଚାଇନାର ମାକାଓ, ଯାହାକି ପୃଥିବୀର ସର୍ବାଧିକ ଘନତ୍ୱ ଥିବା ଦେଶ। ଏବଂ 6 ନମ୍ବର ହେଉଛି ବିଶ୍ୱର ସର୍ବନିମ୍ନ ଘନତ୍ୱ ଥିବା ଦେଶ। ତ ପୃଥିବୀର ସର୍ବନିମ୍ନ ଘନତ୍ୱ ହେଉଛି ଗ୍ରୀନଲ୍ୟାଣ୍ଡ, ଯାହା ଉତ୍ତର ଆମେରିକାର ଅଛି, ଆମର ଉତ୍ତର ଆମେରିକା ପାଖରେ ଅଛି ଗ୍ରୀନଲ୍ୟାଣ୍ଡ, ଯାହାର କି 0.1 ଜଣ ପ୍ରତି ବର୍ଗ କିଲୋମିଟରରେ। ତ ଗ୍ରୀନଲ୍ୟାଣ୍ଡ ଅଛି ଆମର, ଦେଖିବା ଗ୍ରୀନଲ୍ୟାଣ୍ଡ ଆମର ଉତ୍ତର ଆମେରିକା ପାଖରେ ଅଛି ଗ୍ରୀନଲ୍ୟାଣ୍ଡ। ଏଇଟା ହେଲା ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ହେଉଛି ଆମର ସର୍ବନିମ୍ନ ଜନସଂଖ୍ୟା। ଏବଂ ଗ୍ରୀନଲ୍ୟାଣ୍ଡ ପରେ ଆମେ ଯଦି ଦେଖିବା ବିଶ୍ୱର ସର୍ବାଧିକ ଅଭିବୃଦ୍ଧି ମହାଦେଶ, ଜନସଂଖ୍ୟାରେ ସର୍ବାଧିକ ଅଭିବୃଦ୍ଧି ମହାଦେଶ କେଉଁଟା ବିଶ୍ୱର? ସେଟା ହେଉଛି ଏସିଆ ମହାଦେଶର ପଶ୍ଚିମରେ ଅବସ୍ଥିତ ସିରିଆ। ଏସିଆ ମହାଦେଶର ପଶ୍ଚିମରେ ଅବସ୍ଥିତ ସିରିଆ, ଯାହାକି ସର୍ବାଧିକ ଅଛି। ଏଇଟା ହେଲା ସିରିଆ, ସର୍ବାଧିକ ଅଛି। ଆମର ଅଭିବୃଦ୍ଧି ହାର ସର୍ବାଧିକ ଅଛି ସିରିଆର। ତାପରେ ଦେଖିବା ଆମେ ଥାର୍ଡ଼ ନମ୍ବର, 8 ନମ୍ବର ପ୍ରଶ୍ନ ପାଖକୁ ଯିବା। ବିଶ୍ୱର ସର୍ବାଧିକ ଆମର ଲିଙ୍ଗାନୁପାତ ଦେଶ, ସେକ୍ସ ରେସିଓ, ୱାର୍ଲଡର ହାଏଷ୍ଟ ସେକ୍ସ ରେସିଓ କେଉଁ ଦେଶରେ ଅଛି? ସେଟା ହେଉଛି ଲାଟଭିଆ, ଆମର ଉତ୍ତର ୟୁରୋପ ମହାଦେଶରେ ଅଛି। ଲାଟଭିଆ ଉତ୍ତର ୟୁରୋପ ମହାଦେଶରେ ଅଛି। ଦେଖନ୍ତୁ, ଏଇଟା ହେଲା ଲାଟଭିଆ, ଉତ୍ତର ୟୁରୋପ ମହାଦେଶରେ ଅଛି ଲାଟଭିଆ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପୃଥିବୀର ସ୍ଥିର ଜନସଂଖ୍ୟାର ଦେଶ। ଆମ ପୃଥିବୀର କେଉଁ ଦେଶରେ ଆମ ସ୍ଥିର ଜନସଂଖ୍ୟା ଦେଖାଯାଏ? ସ୍ଥିର ଜନସଂଖ୍ୟାର ଦେଶ ହେଉଛି ଅଷ୍ଟ୍ରେଲିଆ। ଆଉ ଅଷ୍ଟ୍ରେଲିଆ ହେଉଛି ଓସେନିଆ ମହାଦେଶର ବଡ଼ ଦେଶ। ତେଣୁ ତାକୁ ଆମେ ଅଷ୍ଟ୍ରେଲିଆ ମହାଦେଶ ବି କହିଦେଉ, କିନ୍ତୁ ସେଟା ହେଲା ଓସେନିଆ ମହାଦେଶର ଗୋଟେ ବଡ଼ ଦେଶ ହେଉଛି ଅଷ୍ଟ୍ରେଲିଆ। ତ ଅଷ୍ଟ୍ରେଲିଆ ହେଉଛି, ଦେଖନ୍ତୁ, ଏଇଟା ହେଲା ଅଷ୍ଟ୍ରେଲିଆ। ଏଠି ଅଛି ଆମର ବିଶ୍ୱର ସ୍ଥିର ଜନସଂଖ୍ୟାର ଦେଶ। 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। ପୃଥିବୀର ସର୍ବାଧିକ ମୋଟ ଜାତୀୟ ସୁଖ ଥିବା ଦେଶ। କେଉଁ ଦେଶରେ ପୃଥିବୀର ଲୋକ ବହୁତ ଖୁସି ଅଛନ୍ତି, ବହୁତ ଖୁସିରେ ଅଛନ୍ତି? ସୁଖ, GNH କୁହାଯାଏ, ମୋଟ ଜାତୀୟ ସୁଖ। ଆଉ ସେ କଣ୍ଟ୍ରି ହେଉଛି ଭୁଟାନ। ଭୁଟାନ ଆମ ଭାରତ ପାଖରେ ଅଛି। ଦକ୍ଷିଣ ଏସିଆ, ଆମ ଭାରତ ପାଖରେ ଅଛି ଆମର ଭୁଟାନ। ଭୁଟାନ ହେଉଛି ଭାରତ ପାଖରେ। ଏଇଟା ହେଲା ଭୁଟାନ। ତାପରେ ଯିବା ଆମେ, ଏସିଆର ସର୍ବାଧିକ ଘନତ୍ୱ ଥିବା ଦେଶ। ଏସିଆର କେଉଁ ଦେଶର ସର୍ବାଧିକ ଘନତ୍ୱ ରହିଛି? ସେଟା ହେଉଛି ପୁଣି ଥରେ ସେଇ ଚାଇନାର ମାକାଓ। ଚାଇନାର ମାକାଓ, ଯେଉଁଟାକି ପୁଣି ଥରେ ଏଇଟା ଯେଉଁଟା କହୁଛୁ ଆମେ, ଚାଇନାର ମାକାଓ। ତାପରେ ଅଛି ଜନସଂଖ୍ୟାର ଘନତ୍ୱ। ପୃଥିବୀର କେଉଁ ଜାଗାରେ ଜନସଂଖ୍ୟାର ଘନତ୍ୱ ଏକ ଜଣର ବି କମ୍ ଥିବା ଦେଶ? ପୁଣି ଥରେ ସେ ଉତ୍ତର ଆସିବ ଆମର ଗ୍ରୀନଲାଣ୍ଡ। ଉତ୍ତର ଆମେରିକା ପାଖରେ ଅବସ୍ଥିତ ଗ୍ରୀନଲାଣ୍ଡ, ଯେଉଁଟାକି ଆମ ପୃଥିବୀର ସବୁଠାରୁ କମ୍ ଜନସଂଖ୍ୟାର ଘନତ୍ୱ ଦେଖାଯାଏ। ତେଣୁ ପ୍ରାୟ ଆମେ ମ୍ୟାପ୍ ୱାର୍କଟା କମ୍ପ୍ଲିଟ୍ କରିଦେଇଛୁ ଆମର 2 ନମ୍ବର ୟୁନିଟ୍ ପାଇଁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣମାନେ ସ୍କ୍ରିନସଟ୍ ନେଇପାରିବେ। ଏଇଟା ହେଉଛି ଆମର ପ୍ରଶ୍ନ, ସେଇ ଯେଉଁ 10ଟା 12ଟା ପ୍ରଶ୍ନ। ଦେଖନ୍ତୁ, ପ୍ରଶ୍ନ ରହିଲା ଏଇଟା 12ଟା ପ୍ରଶ୍ନ। ପ୍ରଶ୍ନ ପରେ ଆମେ ମ୍ୟାପ୍ ୱାର୍କ କରିଛୁ। ଆମେ ବର୍ତ୍ତମାନ ସେ ମ୍ୟାପ୍ ୱାର୍କ ଦେଖି ନିଅନ୍ତୁ। ପ୍ରତି ଏଇଟା 2ର କୋଶ୍ଚିନ୍ ନମ୍ବର ହିସାବରେ ଦେଖନ୍ତୁ map work. Niger, Sudan, Greenland, Macau, India, China, Australia, detail କଣ୍ଟ୍ରିର। ଏବଂ ଏହାପରେ ଦେଖିନିଅନ୍ତୁ ଉତ୍ତର ତାର ଏବଂ ଗ୍ରୁପ୍ ୱାଇଜ୍ ଉତ୍ତର। ନରୱେ, ଭାରତ, ଏସିଆ, ମାକାଓ, ଦକ୍ଷିଣ ସୁଦାନ, ନାଇଜର, ତାପରେ ଗ୍ରୀନଲ୍ୟାଣ୍ଡ, ଏସିଆ ମହାଦେଶର ସିରିଆ, ଲାଟଭିଆ, ଅଷ୍ଟ୍ରେଲିଆ, ଭୁଟାନ, ଚାଇନା ଆମର ମକାଓ, ଗ୍ରୀନଲ୍ୟାଣ୍ଡ। ଓକେ, ବହୁତ ବହୁତ ଧନ୍ୟବାଦ। ଆଗାମୀ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।